ସାରଳା ଯୁଗ ନିମ୍ନରେ ମୁଁ କହିବାକୁ ଯାଉଛି। ସାରଳା ଯୁଗ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀ ବେଳକୁ ଓଡ଼ିଆ ଜାତୀୟ ଜୀବନରେ ବିରାଟ ଅଭ୍ୟୁଦୟ ଘଟିଥିଲା। ସେତେବେଳେ ମହାରାଜ କପିଳେନ୍ଦ୍ର ଦେବ ଗଜପତି ରୂପେ ଅଧିଷ୍ଠିତ। ତାଙ୍କରି ରାଜତ୍ୱ କାଳରୁ ଓଡ଼ିଆମାନେ ଭାଷା, ସାହିତ୍ୟ, ଶିକ୍ଷା, ସଂସ୍କୃତି, ଶିଳ୍ପ, ସ୍ଥାପତ୍ୟ, ଭାସ୍କର୍ଯ୍ୟ ପ୍ରତ୍ୟେକ କ୍ଷେତ୍ରରେ ନୂତନ ଉତ୍ସାହ ଓ ଉଦ୍ଦୀପନାପୂର୍ବକ ଅଗ୍ରଗତି କରିଥିଲେ। ସେହି ସମୟରେ ଶ୍ରେଷ୍ଠ କବି ହେଉଛନ୍ତି ସାରଳା ଦାସ। ତାଙ୍କ ରଚିତ ସାରଳା ମହାଭାରତ ଓଡ଼ିଆ ଭାଷା, ସାହିତ୍ୟ, ଶବ୍ଦଭଣ୍ଡାର ଦୃଷ୍ଟିରୁ ଏକ ବିଶିଷ୍ଟ କୃତି। ଅଧିକନ୍ତୁ ଏହି ଗ୍ରନ୍ଥରୁ ତତ୍କାଳୀନ ସମାଜ, ଧର୍ମାଚାର, ସାଧାରଣ ଜୀବନଧାରା, ବୃତ୍ତି ଓ ବ୍ୟବସାୟ ପ୍ରଭୃତି ବିଭିନ୍ନ ବିଷୟରେ ବହୁ ଉପାଦେୟ ତଥ୍ୟ ମିଳିଥାଏ। ସେତେବେଳକୁ ଅନ୍ୟାନ୍ୟ ଆଞ୍ଚଳିକ ସାହିତ୍ୟରେ ଅନୁରୂପ ଗ୍ରନ୍ଥ ପ୍ରାୟ ରଚିତ ହୋଇନଥିଲା। ସାରଳା ଦାସଙ୍କ ଅନ୍ୟାନ୍ୟ କୃତି ମଧ୍ୟରେ ବିଲଙ୍କ ରାମାୟଣ ଓ ଚଣ୍ଡୀପୁରାଣ ପ୍ରସିଦ୍ଧ। ଓଡ଼ିଆ ମହାଭାରତ ଦାଣ୍ଡିବୃତ୍ତରେ ଲିଖିତ। ଏହାକୁ ମୁକ୍ତ ଛନ୍ଦ ମଧ୍ୟ କହନ୍ତି। ସାରଳା ଦାସଙ୍କୁ ଓଡ଼ିଆ ସାହିତ୍ୟରେ ଆଦି କବିର ମାନ୍ୟତା ଦିଆଯାଏ। ଓଡ଼ିଆ ମହାଭାରତରୁ କେତେକ ପଦ ନିମ୍ନରେ ପ୍ରଦତ୍ତ ହେଲା। ଅଗସ୍ତି ବୋଇଲେ ଶୁଣ ବୈବ ସୁତ ମନୁ, ଯାରା ନାମେ କିରାତବର ଅଜପତିର ତନୁ, ଗଣ୍ଡା ଦୁଇ ଗୋଟା ଘେନିଲା ଅତି ଯତ୍ନେ, ବାରୁଣା ବତ କଇ ଆସଇ ତୋଷ ମନେ, ମଥାୟେଣ ମଜୁର ଛାଲି କଣ୍ଠେଣ କୁଞ୍ଜ ମାଳି, ଲୋହିତ ବର୍ଣ୍ଣ ନେତ୍ର ଅଙ୍କେଣ ରଙ୍ଗ ଧୂଳି। ଆଦି ପର୍ବ।